ସାଂସଦ ଓ ମନ୍ତ୍ରୀଙ୍କ ନାଁରେ ଚାଲିଥିବା ଅପରାଧିକ ମାମଲାର ତଥ୍ୟ ଦେବାକୁ ଏଜିଙ୍କୁ ନିର୍ଦ୍ଦେଶ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ହାଇକୋର୍ଟଙ୍କ ପଦକ୍ଷେପ। ରାଜ୍ୟର 10 ଜଣଙ୍କ ନାଁରେ ରହିଛି ଫୌଜଦାରୀ ମାମଲା। ଦେଶରେ କାୟମ ଲାଉଛି କରୋନା। 24 ଘଣ୍ଟାରେ 86,052 ନୂଆ ମାମଲା ଚିହ୍ନଟ। ଏପଟେ ରାଜ୍ୟରେ ବି ବଢୁଛି ସଂକ୍ରମଣ। ପଜିଟିଭ ସଂଖ୍ୟା 2 ଲକ୍ଷ ପାର। ମୃତ୍ୟୁ ସଂଖ୍ୟା ବି ବଢ଼ାଇଲାଣି ଚିନ୍ତା। ନିଶାରେ ଝୁମୁଛି ବଲିଉଡ। ଆଜି ଦୀପିକାଙ୍କ ପାଳି ସାରା ଅଲ୍ଲୀ ଖାନ ଏବଂ ଶ୍ରଦ୍ଧା କପୁରଙ୍କୁ ବି ପଚରା ଉଚରା କରିବ ଏନ୍ସିବି। ସେପଟେ ଅଭିନେତ୍ରୀ ରକୁଲପ୍ରୀତ ସିଂ ଏବଂ କରିଶ୍ମା ପ୍ରକାଶଙ୍କ ଲମ୍ବା ଜରା ଗିରଫ ହେଲେ କ୍ଷତି। ଯୁବତୀଙ୍କୁ କମେଣ୍ଟ ମାରି ହଟହଟା ହେଲେ ଯୁବକ। ପୋଲିସ ହାତରେ ଧରାପଡ଼ି ଖାଇଲେ ନିର୍ଦ୍ଧୁମ ଛେଚା। ଭିଡିଓ ହେଲା ଭାଇରାଲ। ଗାଁ ମିଟିଂରେ ଯୁବତୀଙ୍କ ପରିବାରକୁ ମାଡ଼ ମାରିଥିବା ଅଭିଯୋଗ। ଚିକିତ୍ସା ପାଇଁ ସହାୟତାର ହାତ ବଢ଼ାଇଲେ ଦରଦୀ ବନ୍ଧୁ ସବ୍ୟସାଚୀ ମିଶ୍ର। ଅର୍ଥଭାବରୁ ଅଟକିଥିଲା ଚନ୍ଦପୁର ବାଲିପଡ଼ାର କୁନି ପଣ୍ଡାଙ୍କ ଟ୍ରିଟମେଣ୍ଟ। ବୋନ୍ ଟ୍ୟୁମର ଯୋଗୁଁ ଯନ୍ତ୍ରଣାରେ ହେଉଥିଲେ ଛୋଟପଟ। ସବ୍ୟଙ୍କ ସହାୟତାରେ ଏମ୍ସରେ ଚିକିତ୍ସା ଆରମ୍ଭ। ରୋଷେଇ ଘରେ ନିଆଁ। 2 ଦିନ ଭିତରେ ପିଆଜ କିଲୋ ପିଛା 15 ଟଙ୍କା ବୃଦ୍ଧି। ଆଳୁ ଛୁଇଁଲା 35। ଅନ୍ୟ ପରିବା ଦର 50 ଟଙ୍କା ଉପରେ। ଲଘୁଚାପ ବର୍ଷାର ଚାଷ କ୍ଷତି ପରେ ହାଣ୍ଡି ସାଲ୍ରେ ମହଙ୍ଗା ମାଡ଼। ଉପନିର୍ବାଚନ ପୂର୍ବରୁ ତିର୍ତ୍ତୋଳବାସୀଙ୍କୁ ସରକାରଙ୍କ ଲଲିପ ଘୋଷଣା ହେଲା ପୋଷଳ ସଂଖେଶ୍ୱର ବ୍ରିଜ। ବିରୋଧୀ କହିଲେ ଭୋଟ ହାତେବା ପାଇଁ ସରକାରଙ୍କ ଚାଲ। ବିଜେଡିର ଜବାବ ଲୋକଙ୍କ ଆବଶ୍ୟକତା ପାଇଁ ହେବ ସେତୁ। ଏବଂ ଚେନ୍ନାଇ ସୁପର କିଙ୍ଗସର ଲଗାତାର ଦ୍ୱିତୀୟ ପରାଜୟ। ଦୁବାଇରେ ଦ୍ୱିତୀୟ ବିଜୟ ହାସଲ କଲା ଦିଲ୍ଲୀ ଯୁବ ବୋଲିଂ। ସାମ୍ନାରେ ଲଗାତାର ଦ୍ୱିତୀୟ ଥର ପରାଜୟର ସ୍ୱାଦ ଚାଖିଲା ଚେନ୍ନାଇ। ଆଜି କୋଲକାତା ହାଇଦ୍ରାବାଦ ମୁକାବିଲା।